ବଶିଷ୍ଠ ତୁ ଶଙ୍କର ରାୟ ତା ପୁଅକୁ ବଞ୍ଚାଇବା ପାଇଁ ତମ ପାଖରେ ଅଛି। ତାରି ପିଛା କରି ଆସୁ ଆସୁ ଏଠି ଗୋଟେ ଭୟଙ୍କର ଷଡ଼ଯନ୍ତ୍ର ସନ୍ଧାନ ପାଇଲି। ଆଉ ସେ ଷଡ଼ଯନ୍ତ୍ର ମୁଖ୍ୟ ନାୟକ ତମେ ମରିବ। ତମେ ଦିଟା ମୋରି ହାତରେ ମରିବ। ଆପଣ ଚୁପଚାପ ଭାଷଣ ଶୁଣୁଛନ୍ତି କଣ? ଆପଣ ପୋଲିସକୁ ଫୋନ କରନ୍ତୁ। ଆପଣଙ୍କୁ ମାରିଦେବାକୁ ଧମକ ଦେଉଥିବା ଅପରାଧରେ ପୋଲିସ ଏଟାକୁ ଆରେଷ୍ଟ କରୁ। ପୋଲିସ ଆରେ 7 ବର୍ଷ ଜେଲ୍ ଖଟିଥିବା ଲୋକକୁ ପୋଲିସର ଭୟ ଦେଖାଉଛ? ପୋଲିସ ଶୁଣ ଡକ୍ଟର, ଆନନ୍ଦ ଶଙ୍କର ରାୟ ଚାକରାଣୀ ଗଙ୍ଗାର ଦୁଷ୍କର୍ମ ହବା ରିପୋର୍ଟଟା ଠିକ ଠାକ ଦବ। ତାହେଲେ ପୋଲିସ ତମକୁ ଆରେଷ୍ଟ କରିବନି, ମୁଁ ତମକୁ ହାଡ଼ି ଟୁକୁଡ଼ା ଟୁକୁଡ଼ା କରିଦେବି। ରିଲାକ୍ସ ବଶିଷ୍ଠ ରିଲାକ୍ସ। ଆରେ ତୋର ବୟସ ହେଇଗଲାଣି, କଥା କଥା କେମିତି ଏକ୍ସାଇଟେଡ୍ ଉତ୍ତେଜିତ ହେବା ତ ସ୍ୱାସ୍ଥ୍ୟ ପକ୍ଷେ ଆଦୌ ଭଲ ନୁହେଁ। ତୁ ଜଣେ ସିନିୟର ସିଟିଜେନ୍, ଭିତରକୁ ଯା, ରେଷ୍ଟ ନେ। ଏ ଲଫଡ଼ା ଭିତରେ କାହିଁକି ପଶୁଛୁ? କ୍ୟାରେକ୍ଟର। ହଁ ମୁଁ ସିନିୟର ସିଟିଜନ୍ ମୁଁ। ଏ ଦେଶର ଯୁବ ସମାଜ ଯେତେବେଳେ ନପୁଂସକ ସାଜେ, ସବୁ ଅନ୍ୟ ଦୁର୍ନୀତି ଦେଖିବି ଚୁପ୍ ରହେ, ପ୍ରତିବାଦ କରିବାର ଶକ୍ତି ଥାଇକି ଅଣପୁରୁଷା ପାଲଟି ଯାଏ, ସେତେବେଳେ ଆମ ଭଳି ସିନିୟର ସିଟିଜନ୍ ମାନେ ହାତରେ ଅସ୍ତ୍ର ଧରିବାକୁ ବାଧ୍ୟ ହୁଅନ୍ତି। କାରଣ ଆମର କାମ ହେଲା ଆଗାମୀ ପିଢ଼ିକୁ ଗୋଟେ ସୁନ୍ଦର ପୃଥିବୀ ଉପହାର ଦେବା। କଣ ନିଜକୁ ଭାବିଛ ବସିଆ? ତମେ ଦୁନିଆଟାକୁ ବଦଳାଇ ଦବ। ରାମ ରାଜ୍ୟ କରିଦେବି ଦେଶଟାକୁ। ଆଉ ରାମ ରାଜ୍ୟ କରିବାକୁ ହେଲେ ତୁମ ଭଳି ବେଇମାନ ମାନଙ୍କୁ ମରିବାକୁ ପଡ଼ିବ। ମରିବ, ମୋରି ହାତରେ ମରିବ। ବଶିଷ୍ଠ, ଆରେ ଯାହା କହୁ ତୁ ଭାବିଚିନ୍ତି କହୁଛୁ ତ? ଆରେ ଓମ୍ ତ ପୁଅ, ତୁ ତା ଜନ୍ମଦାତା। ଜନ୍ମଦାତା ସୃଷ୍ଟିକର୍ତ୍ତା ବ୍ରହ୍ମା ସମଗ୍ର ଜୀବ ଜଗତର ଜନ୍ମଦାତା। ତଥାପି ତାଙ୍କରି ବ୍ରହ୍ମାସ୍ତ୍ରରେ ସୃଷ୍ଟି ଧ୍ୱଂସ ହୁଏ। ଜଗତର ମଙ୍ଗଳ ପାଇଁ ସୃଷ୍ଟିକର୍ତ୍ତାକୁ ବି ଧ୍ୱଂସକର୍ତ୍ତା ସାଧିବାକୁ ପଡ଼େ। ଆରେ ଯେତେ ଯାହେଲେ ଓମ୍ ତ ପୁଅ। ଏ ବେଇମାନଟା ମୋ ପୁଅ ଯେ ସାମାନ୍ୟ ସମ୍ପତ୍ତି ଲୋଭରେ ଗୋଟେ ଝିଅର ଜୀବନକୁ ନେଇ ଖେଳ ଖେଳିପାରେ।